ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିମନ୍ତ୍ରଣା କର। କୃଷ୍ଣଙ୍କଠାରେ ମୋର ସ୍ନେହର ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ 2025 ବୁଧବାର। ଆଜିର ସମାଚାର ଲୁକ୍‌ର ସମାଚାର 12 ଅଧ୍ୟାୟ 39ରୁ 48 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ପିତର ପଚାରିଲେ, ପ୍ରଭୁ, ଏହା ଜାଣିଥାଅ ଯେ ଚୋର କେତେବେଳେ ଆସିବ, ଏହା ଯଦି ଗୃହକର୍ତ୍ତା ଆଗରୁ ଜାଣି ପାରିଥାନ୍ତା, ତେବେ ସେ ଚୋରକୁ ଘରେ ପଶିବା ପାଇଁ ଦିଅନ୍ତା ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ତୁମେ ଅପେକ୍ଷାରେ ନଥିବା ସମୟରେ ଆସିବେ। ପିତର ପଚାରିଲେ, ପ୍ରଭୁ, ଆପଣ କେବଳ ଆମ ପାଇଁ ଏହି ଦୃଷ୍ଟାନ୍ତ କହୁଛନ୍ତି ନା ସମସ୍ତଙ୍କ ପାଇଁ? ପ୍ରଭୁ ଉତ୍ତର ଦେଲେ, କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କର ହାତରେ ଗୃହକର୍ତ୍ତା ତାଙ୍କର ଦାସମାନଙ୍କର ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? ଗୃହକର୍ତ୍ତା ଫେରି ଆସି ଯେଉଁ ଦାସଙ୍କୁ ତାର କର୍ତ୍ତବ୍ୟ କରୁଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାଙ୍କୁ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଯଦି ସେହି ଦାସ ନିଜକୁ କହେ, ମୋର ମାଲିକ ଫେରିବାରେ ବହୁତ ବିଳମ୍ବ ହେବ, ଏବଂ ଏହା ଭାବି ଅନ୍ୟ ଦାସଦାସୀମାନଙ୍କୁ ପ୍ରହାର କରେ ଏବଂ ଖାଇ ପିଇ ମତାଳ ହୁଏ, ତେବେ ସେ ଅପେକ୍ଷା କରୁନଥିବା ମୁହୂର୍ତ୍ତରେ କିମ୍ବା ଜାଣିନଥିବା ଦିନରେ ତାର ପ୍ରଭୁ ଆସି ପହଞ୍ଚିବେ ଓ ତାହାଙ୍କୁ କଠିନ ଶାସ୍ତି ଦେବେ ଏବଂ ଅବିଶ୍ୱସ୍ତମାନଙ୍କର ମଧ୍ୟରେ ସ୍ଥାନ ଦେବେ। ଏଣୁ ଯେଉଁ ଦାସ ନିଜର ମୁନିବଙ୍କର ଇଚ୍ଛା ଜାଣି ସୁଦ୍ଧା ପ୍ରସ୍ତୁତ ରହେ ନାହିଁ ଏବଂ ନିଜର ମୁନିବଙ୍କର ଉଦ୍ଦେଶ୍ୟ ସାଧନ ପାଇଁ କାର୍ଯ୍ୟ କରେ ନାହିଁ, ତାହାଙ୍କୁ କଠୋର ପ୍ରହାର ଦିଆଯିବ। ମାତ୍ର ଯିଏ ନ ଜାଣି ଶାସ୍ତିଯୋଗ୍ୟ କାର୍ଯ୍ୟ କରେ, ସେ ଅଳ୍ପ ପ୍ରହାରର ଯୋଗ୍ୟ ହେବ। ଏଣୁ ଯାହାଙ୍କୁ ବହୁତ ଦିଆଯାଇଛି, ତାଙ୍କଠାରୁ ଅଧିକ ଆଦାୟ କରାଯିବ ଏବଂ ଯାହାଙ୍କୁ ଅଧିକ କିଛି ନ୍ୟସ୍ତ କରାଯାଇଛି, ତାଙ୍କଠାରୁ ଆହୁରି ଅଧିକ ଦାବି କରାଯିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମ୍ଭମାନଙ୍କୁ ସତର୍କବାଣୀ ପ୍ରଦାନ କରିଛନ୍ତି। ହେଲେ ତାହା ହଠାତ୍ ହେଇପାରେ, ତାହା ଆମେ ଭାବି ନଥିବା ସମୟରେ ଗୋଟିଏ ଚୋର ପରି ଆସିବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସତର୍କବାଣୀ ଦିଅନ୍ତି। ତେଣୁକରି ସବୁବେଳେ ପ୍ରସ୍ତୁତ ଥିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ପ୍ରସ୍ତୁତ ରହିବା, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ରହିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ମାନେ ଆମର ପରିବାର ମାନେ କେତେକ ଦାୟିତ୍ୱ ଦେଇଛନ୍ତି। ଗୋଟେ ଗୁମସ୍ତାର ବିଷୟ ଯୀଶୁ ଆଜି କହୁଛନ୍ତି। ଆଉ ସେ ଗୁମସ୍ତା ମଧ୍ୟ ଜଣେ ଦାସ, କିନ୍ତୁ ତାଙ୍କର ଅନ୍ୟ ଦାସମାନଙ୍କ ଉପରେ ତାଙ୍କର ଦାୟିତ୍ୱ ଅଛି। ହେଲେ ଏହା ଆମର ଏହି ପୃଥିବୀରେ ଆମେ ହେଉଛୁ ସେ ଗୁମସ୍ତା। ଆଉ ଆମର ପରିବାରରେ, ବ୍ୟକ୍ତିଗତ ଭାବରେ ଆମର ପରିବାରରେ, ଆମର ସମାଜରେ ଆଉ ଏହି ପୃଥିବୀରେ ଆମର ପ୍ରଭୁ ଆମକୁ ଯେଉଁ ଦାୟିତ୍ୱ ଦେଇକି ପଠେଇଛନ୍ତି, ଆମେ ନିଜେ ମଧ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ରହିବା। ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କରିବା, ଅନ୍ୟମାନଙ୍କୁ ସେବା କରିବା, ପରିବାରର ଯତ୍ନ ନେବା, ଏମିତି ବିଭିନ୍ନ ପ୍ରକାର ଦାୟିତ୍ୱ। ଆମେ ଯଦି ଚାକିରି କରୁଛୁ ବୋଲେ ଅଫିସରେ ଦାୟିତ୍ୱ ଗୁଡ଼ିକ, ଏମିତି ବିଭିନ୍ନ ପ୍ରକାର ଦାୟିତ୍ୱ ଗୁଡ଼ିକ ଆମ୍ଭମାନଙ୍କୁ ମାନେ ଦିଆଯାଇଛି। ଆଉ ବ୍ୟକ୍ତିଗତ ଭାବରେ ଆଉ ସମାଜରେ, ମଣ୍ଡଳୀରେ ଏସବୁ ଆମକୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଅଛି। ସେ ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ସୁସମାଚାରରେ କହୁଛନ୍ତି। ଗୋଟିଏ ବିଷୟ ଆମେ ସମସ୍ତେ ମନେ ରଖିବାକୁ ପଡ଼ିବ, ଆମେ ହେଉଛୁ, ଆମେ କିଏ, ଏହା ଆମେ ମନେ ରଖିବାର ଅଛି। ଆମେ ହେଉଛୁ ଜଣେ ଜଣେ ଗୁମସ୍ତା, ନହେଲେ ଜଣେ ଜଣେ ଦାସ। ଦାସ ଯୀଶୁଖ୍ରୀଷ୍ଟଙ୍କର ସମୟରେ ଦାସମାନେ କିଏ ଥିଲେ? ସେମାନଙ୍କୁ ଗାଈ ଗୋରୁ ପରି ସେମାନଙ୍କୁ କିଣା ବିକା କରୁଥିଲେ। ସେମାନଙ୍କର ବହୁତ କିଛି ସ୍ୱାଧୀନତା ନଥିଲା। ଆଜି ଜଣେ ଚାହିଁଲେ ସେ ମୁନିବ ମାଲିକ ତାଙ୍କୁ ବିକି ଦେଉଥିଲେ, ଆଉ ଜଣকে କିଣି ଆଣୁଥିଲେ। ତେଣୁକରି ଆମ ପରି ଗୋଟିଏ ବର୍ତ୍ତମାନ ପରି ପରିସ୍ଥିତି ନଥିଲା। ସେମାନଙ୍କର ବହୁତ କିଛି ସ୍ୱାଧୀନତା ନଥିଲା। ଆଉ ସେମାନେ ଯଦି ଭୁଲ କଲେ ସେମାନଙ୍କୁ ମାଡ଼ ମାରିଥିଲେ ଆଉ ଦଣ୍ଡ ଦେଉଥିଲେ, ଆଉ ବେଳେବେଳେ ସେମାନଙ୍କୁ ମାରି ବି ଦେଉଥିଲେ। ତେଣୁକରି କିଏ ପଚାରି ନଥିଲେ, ତାଙ୍କର କିଛି କେସ୍ ବି ନଥିଲା। ହେଲେ ଏଇ ପ୍ରକାର ଗୋଟେ ଅବସ୍ଥାରେ ଜଣେ ଗୁମସ୍ତା ନହେଲେ ଜଣେ ଦାସ ଯଦି ତାର ଡ୍ୟୁଟି ଗୁଡ଼ିକ ନ କରିକି ସେ ଖାଇ ପିଇକି ମାତାଲ ହେବ, ତାହେଲେ ତାଙ୍କର ଅବସ୍ଥା ବେଶୀ ଢିଲା ହେଇଯିବ, ବହୁତ ସାଂଘାତିକ ହେବ, ସେ କଠୋର ଦଣ୍ଡ ପାଇବ। ଏଇଟା ହେଉଛି ପରିସ୍ଥିତି, ଏହା ଆମେ ମନେ ରଖିବାକୁ ପଡ଼ିବ। ଆଜିକାଲି କ'ଣ ଅଛି, ଲେବର ମାନେ ସେମାନଙ୍କର ସଂଗଠନ ଅଛି, ଆଉ ସେମାନେ ମାଲିକମାନଙ୍କର ବିରୁଦ୍ଧରେ ସେମାନେ ଲଢ଼ିପାରିବେ, ଷ୍ଟ୍ରାଇକ୍ କରିପାରିବେ। କିନ୍ତୁ ସେତେବେଳର ପରିସ୍ଥିତି ପୁରାପୁରି ଅଲଗା ଥିଲା। ତେଣୁକରି ଆମେ କିଏ? ଆମେ ହେଉଛୁ ସେଇ ଗୁମସ୍ତା, ସେଇ ଦାସ। ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? ଆମେ ଆମର ମନ ଇଚ୍ଛା ଜୀବନଯାପନ ଆମେ କରିପାରିବା ନାହିଁ, ଏହା ମଧ୍ୟ ଆମେ ମନେ ରଖିବାର ଅଛି। ଆମେ ଆମର ମାଲିକଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବାର ଅଛି, ଆମେ କାର୍ଯ୍ୟ ଗୁଡ଼ିକ କରିବାର ଅଛି। ଆଉ ଆମେ ମାନେ କ'ଣ ଅଛି, ଆମେ ଆମର ମୋର ଇଚ୍ଛା ମୁଁ କରିଛି ବୋଲିକି ଆମେ କେହି ବି କହିପାରିବା ନାହିଁ। ତେଣୁକରି ଆମର ଦାୟିତ୍ୱ କ'ଣ ଅଛି, ସେ ଯେଉଁମାନଙ୍କୁ ସେ ମାଲିକ ଆମର ଜିମ୍ମାରେ ଦେଇଛନ୍ତି, ଆମର ଦାୟିତ୍ୱରେ ଦେଇଛନ୍ତି, ଆମର ପରିବାର ହେଉ, ଆମର ସମାଜ ହେଉ, ଯାହା କିଛି ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ଗୁଡ଼ିକ ଅଛି, ସେମାନଙ୍କୁ ଖାଦ୍ୟ ଯୋଗାଇବା। ସେମାନଙ୍କୁ ଖାଦ୍ୟ ଯୋଗାଇବା ବୋଲେ ତାର ଅର୍ଥ କ'ଣ? ଆମେ ଜାଣିଛୁ ଖାଦ୍ୟ ଦ୍ୱାରା ଆମେ ଜୀବନ ପାଉଛୁ, ନ ଖାଇଲେ ଆମେ ମରିଯିବା। ତେଣୁକରି ଅନ୍ୟମାନଙ୍କୁ ଜୀବନ ଦେବା ଏହା ହେଉଛି ଆମର ଦାୟିତ୍ୱ, ଆମ୍ଭମାନଙ୍କର ଦାୟିତ୍ୱ। ତେଣୁକରି ଆମେ ସମସ୍ତେ ଆମର ଅନ୍ୟମାନଙ୍କୁ ଆମର ମାନେ ଜୀବନ ରକ୍ଷା କରିବାର ସେ ଦାୟିତ୍ୱ ଆମେ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଅନ୍ୟମାନଙ୍କୁ ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆମେ ଖାଦ୍ୟ ଦେବା, ପାନୀୟ ଦେବା, ଶିକ୍ଷା ଦେବା, ସେହିପରି ଔଷଧପତ୍ର ଯୋଗାଇବା, ସେହିପରି ବୁଢ଼ାବୁଢ଼ୀ ଅବସ୍ଥାରେ ସେମାନଙ୍କୁ କମ୍ପାନୀ ମାନେ ସେମାନଙ୍କର ସାଙ୍ଗରେ ରହିବା, ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ସ୍ନେହ ପ୍ରେମ କରିବା, ସେମାନଙ୍କୁ ଡ୍ରେସ୍ ପଟା ଯୋଗାଇବା, ସେମାନଙ୍କ ପାଇଁ ଘର ଦ୍ୱାର କରିବା। ହେଲେ ଏଇ ପ୍ରକାର ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ତାହା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ଯଥା ସମୟରେ ଯେ ଖାଦ୍ୟ ଯୋଗାଇବେ ସେ ହିଁ ଧନ୍ୟ। ହେଲେ କ'ଣ ଅଛି, ଆମେ ସେ ଗୋଟେ ସମୟ ଅଛି, ସେ ସମୟରେ ଆମେ ସେଇ ଖାଦ୍ୟ ଆମେ ଯୋଗାଇବାର ଅଛି। ଠିକ୍ ସମୟରେ ଆମେ ସେଇ ବ୍ୟକ୍ତିମାନଙ୍କର ଦାୟିତ୍ୱ ଆମେ ନେବାର ଅଛି। ତେଣୁକରି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଜଣେ ଲୋକ କିଏ ବି ହେଉ, ଆମର ଜିମ୍ମାରେ ଥିବା ଜଣେ ବ୍ୟକ୍ତି ବିମାରରେ ପୀଡ଼ିତ, ତାକୁ 5 ଦିନ ପରେ ହସ୍ପିଟାଲ ନେଲେ ସେ ମରିଯାଇପାରେ। ତେଣୁକରି ଆମେ ଯଥାଶୀଘ୍ର ନେବାର ଅଛି। ସେମିତି ସବୁ ଆମର ଭିନ୍ନ ଭିନ୍ନ ଦାୟିତ୍ୱ ଗୁଡ଼ିକ ଅଛି, ଆମେ ତାହାକୁ ଆମେ ଯୋଗାଇବା ପାଇଁ ଆମେ ଠିକ୍ ସମୟରେ ବିଶ୍ୱସ୍ତ ଭାବରେ ସେ ଦାୟିତ୍ୱ ଆମେ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ବେଳେବେଳେ କ'ଣ ଅଛି, ଆମେ କେବଳ ଆମର ପରିବାର ବର୍ଗଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଆମର ସମାଜ ବର୍ଗର ମଧ୍ୟ ଦାୟିତ୍ୱ ଆମେ ନେବାର ଅଛି। ଏବେ ଦେଖ, ଆମ ପଡ଼ିଶା ଘର ନିଆଁ ଲାଗିଛି, ଆମେ ଯିବାକୁ ପଡ଼ିବ ସେଇଠି, ଯାଇକି ସେ ନିଆଁକୁ ଆମେ ଲିଭେଇବାର ଅଛି। ଏ ମୋର ଘର ନାହିଁ, ପୋଡ଼ି ଯାଉ ବୋଲିକି ଆମେ ଭାବିଲେ ତା ଠିକ୍ ନାହିଁ। କେରଳ ଆଡ଼େ କେତେ ଗୋଟେ 7 ବର୍ଷ ତଳେ ବହୁତ ବଢ଼ି ଚାଲିଲା, ଫ୍ଲଡ୍ ଆସିଲା, ବହୁତ ପାଣି ସବୁଆଡ଼େ। ଆଉ ଗୋଟିଏ ପରିବାରରେ ଜଣେ ମା ଏକଲା ଥିଲେ, ମାନେ ଜଣେ ମା ନାନୀ ଏକଲା ଥିଲା। ଆଉ ସେ ଦୁଇ ତାଲା ଘରେ ସେ ଏକଲା ଥିଲେ। ତାପରେ ପାଣି ପ୍ରଥମ ତାଲା ପୁରା ବୁଡ଼ିଗଲା। ତାପରେ ସେ ଉପରକୁ ଗଲେ। ତାପରେ ସେ ଉପରେ ମଧ୍ୟ ପାଣି ବଢ଼ି ବଢ଼ି ଆସିଲା ଆଉ ଆସିଲା, ଆଉ ମୁଁ ମରିଯିବି ଏଇ ପ୍ରକାର ଗୋଟେ ଅବସ୍ଥାରେ ତାଙ୍କର ଯାହା କିଛି ମୂଲ୍ୟବାନ ଜିନିଷ ଅଛି, ସେ ସବୁ ଧରିକି ସେ ରହୁଛି, ଆଉ କିଏ ହେଲେ ଆସିଲେ ରକ୍ଷା ପାଇ ବୋଲିକି। ସେତେବେଳେ କେତେକ ଲୋକମାନେ ଡଙ୍ଗା ଧରିକି ଆସିଲେ। ଡଙ୍ଗା ଧରିକି ଆସିଲେ, ତାପରେ ସେମାନେ ଦେଖିଲେ ସେ ନାନୀକୁ। ତାପରେ ସେ ଡଙ୍ଗାରେ ତାଙ୍କୁ ନେଇଗଲେ। ନେଲା ବେଳକୁ ସେ ନାନୀ ସେ ତାଙ୍କର ଗୋଟେ ସେ ବାଇକ୍, ସେ ବ୍ୟାଗରେ ଯାହା କିଛି ସୁନା ରୂପା, ଯାହା କିଛି ଟଙ୍କା ପଇସା ସେ ରଖିଥିଲେ, ସେ ସବୁ ସେମାନଙ୍କ ହାତକୁ ଦେଇଦେଲେ। ତାପରେ ସେମାନେ ପଚାରିଲେ, ଏଇଟା କ'ଣ? ଏଇଟା ହେଉଛି ଟଙ୍କା ପଇସା ସୁନା। ସେତେବେଳେ ସେମାନେ କହିଲେ, ଆମ୍ଭମାନଙ୍କୁ ଏଇଟା ଦରକାର ନାହିଁ, ଆମ୍ଭମାନଙ୍କୁ ଏଇଟା ଦରକାର ନାହିଁ, ଆମେ ଏଇଟା ନେବୁନୁ, କାରଣ ତୁମେ ହେଉଛ ଆମର ଭଉଣୀ, ତୁମେ ହେଉଛ ଆମର ଭଉଣୀ। ସେମାନେ ମାଛ ଧରିବା ଲୋକ, ମାଛ ଧରିବା ଲୋକର ଡଙ୍ଗା ଧରିକି ମାଛ ଧରିବା ଲୋକ ସେଇଠିକୁ ଆସିଥିଲେ। ସେମାନଙ୍କୁ କଲେକ୍ଟର ଏଇମାନେ ସବୁ ଟ୍ରକରେ ଡଙ୍ଗା ସବୁ ଧରିକି ଆଣିକି ସବୁଆଡ଼େ ଲୋକ ଖୋଜିବା ପାଇଁ ପଠେଇଲେ। ସେମାନଙ୍କ ଦ୍ୱାରା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବହୁତ ଲୋକମାନଙ୍କୁ ସେମାନେ ରକ୍ଷା କରିପାରିଲେ। ସେମାନେ ବହୁତ ବିଖ୍ୟାତ ହେଲେ, ସେମାନେ ବହୁତ ଜୀବନକୁ ରକ୍ଷା କଲେ। ହେଲେ ଏଇ ପ୍ରକାର ପ୍ରିୟ ଭାଇ ଭଉଣୀମାନେ, ଆମେ ଆମ ସମସ୍ତଙ୍କୁ, ମାନେ ଆମର ଚାରିଆଡ଼େ ଥିବା ଲୋକମାନଙ୍କୁ ଆମର ଭଉଣୀ ଭାଇ ପରି ଆମେ ଦେଖିବାର ଅଛି ଏବଂ ସେମାନଙ୍କର ଜୀବନକୁ ଆମେ ରକ୍ଷା କରିବାର ଅଛି। ଏଇଟା ଆମର ଦାୟିତ୍ୱ। ଏ ଦାୟିତ୍ୱ ପୂର୍ଣ୍ଣ ନ କଲେ ତୁମେ ଦଣ୍ଡ ପାଇବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି। ତେଣୁକରି ଆମେ କେବେ କହିବାକୁ ନାହିଁ ଯେ ଏ ପଡ଼ିଶା ଘରେ ସିନା ହେଉଛି, ମୋର କ'ଣ ଯାଏ ଆସେ। ଏ ପ୍ରକାର ଆମେ କହିଲେ, ପ୍ରଭୁ ଆଜି ଆମକୁ ସତର୍କବାଣୀ ପ୍ରଦାନ କରୁଛନ୍ତି। ସେଦିନ ପ୍ରଭୁ ଆମକୁ ପ୍ରଶ୍ନ ପଚାରିବେ, ତୁମେ କାହିଁକି ସେଇ ଘର, ସେ ପରିବାରରେ ସେଇ ବ୍ୟକ୍ତିଙ୍କୁ ତୁମେ ସେବା କଲ ନାହିଁ? ତାଙ୍କର ଜୀବନ ତୁମେ କାହିଁକି ରକ୍ଷା କଲ ନାହିଁ ବୋଲିକି ପ୍ରଭୁ ଆମକୁ ପ୍ରଶ୍ନ ପଚାରିବେ। ଆଉ ବିଶେଷ କରି ଯେଉଁମାନେ ଜାଣିଛନ୍ତି ପ୍ରଭୁଙ୍କର ଇଚ୍ଛା କ'ଣ ଜାଣିଛନ୍ତି, ସେମାନଙ୍କ ପାଇଁ କଠୋର ଦଣ୍ଡ ଦିଆଯିବ ବୋଲିକି ପ୍ରଭୁ ଆମକୁ ସତର୍କବାଣୀ, ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ସତର୍କବାଣୀ ଦିଅନ୍ତି। ଆମେ ଜାଣିଛୁ ଆମେ ପ୍ରଭୁଙ୍କର ବାକ୍ୟରେ କ'ଣ ଲେଖା ଅଛି। ତୁମେ ତୁମର ଶତ୍ରୁଙ୍କୁ ମଧ୍ୟ ପ୍ରେମ କର, ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କୁ ସେବା କର ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଯୀଶୁ ଜୁଦାସଙ୍କୁ ମଧ୍ୟ ସେବା କଲେ, ଜୁଦାସଙ୍କୁ ମଧ୍ୟ ସ୍ନେହ କଲେ। ଏ ବନ୍ଧୁ ବୋଲିକି ଯେତେବେଳେ ପ୍ରଭୁ ତାଙ୍କୁ ଗୋଟେ ଚୁମ୍ମାରେ, ଚୁମ୍ବନ ଦ୍ୱାରା ତାଙ୍କୁ ଧରାଇ ଦେଲେ, ସେତେବେଳେ ଏ ବନ୍ଧୁ ବୋଲିକି ତାଙ୍କୁ ଡାକିଲେ। ଏମିତି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ନେହ ପ୍ରେମ ଦେଖେଇଛନ୍ତି, ଶତ୍ରୁଙ୍କ ପାଇଁ ସ୍ନେହ ପ୍ରେମ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯିଏ ବି ହେଉ, ସମସ୍ତଙ୍କୁ, ଯେକୌଣସି ଧର୍ମର ଲୋକ ହଉ, ଯେକୌଣସି ଭାଷାର ଲୋକ ହଉ, ଆଉ ଯେକୌଣସି ପ୍ରକୃତିର ଲୋକ ହଉ, ସମସ୍ତଙ୍କୁ ଆମେ ଜୀବନ ଦେବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ, ପୁରସ୍କାର ଦିଆଯିବ। ସେ ପୁରସ୍କାର ହେଉଛି ଆମ ସମସ୍ତଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ଡ୍ୟୁଟି ଗୁଡ଼ିକ କରିକି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଇକି ରହିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ଜୀବନଦାୟକ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତାହେଲେ ତୁମର ଦ୍ୱିତୀୟ ଆଗମନ ସମୟରେ ଆମେ ସମସ୍ତେ ପ୍ରସ୍ତୁତ ହେଉଥିବା ତୁମେ ଦେଖିପାରିବ ଏବଂ ଆମେ ଅନନ୍ତ ଜୀବନ ପାଇପାରିବା। ହେ ପ୍ରଭୁ, ଅନ୍ୟମାନଙ୍କୁ ଜୀବନ ଦେବାର ଗୋଟିଏ ସେବାର ମନୋଭାବ, ସ୍ନେହର ମନୋଭାବ, ଦୟାର ଅନୁକମ୍ପାର ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।